ଏବେ ଆମେ କରିବା ଉଷ୍ଠ୍ରାସନ। ପାଦ ବଙ୍କା କରି ଆଣ୍ଠୁ ଏବଂ ଆଙ୍ଗୁଳି ଉପରେ ବସିରୁହ। ହାତ ଗୋଇଠି ପାଖରେ ଭୂମି ଉପରେ ରଖ। ମେରୁଦଣ୍ଡ ଧନୁ ପରି ବଙ୍କାଇ ଆଣ। ମସ୍ତକ ତଳକୁ ଝୁଲାଇ ଦିଅ। ହାତ ସିଧା ରଖ। ଏହା ଧନୁ ସଦୃଶ ଦେଖାଯିବ। ଧନୁରାସନର ଅଧିକାଂଶ ଉପକାରିତା ଏହି ଆସନ ଅଭ୍ୟାସ ଫଳରେ ମିଳିଥାଏ। ଯେକୌଣସି ପ୍ରକାର ବ୍ୟାୟାମ ପରେ ଏହି ଆସନ କରାଯାଇପାରେ। ଶୋଇକି ଉଠିବା ପରେ ବା ନିଦ୍ରା ତ୍ୟାଗ ପରେ ଏହି ଆସନ ପରପର ତିନିବାର କରି ପରେ ମଳମୂତ୍ର ତ୍ୟାଗ କଲେ କୋଷ୍ଠବଦ୍ଧତା ଦୂର ହୋଇଥାଏ। ଏହି ଆସନ ଅଭ୍ୟାସ କଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଏହି ଆସନର ଅଭ୍ୟାସ ଦ୍ୱାରା ମେରୁଦଣ୍ଡ ହାଡ଼ ନରମ ହୁଏ, କ୍ଷୁଧା ବୃଦ୍ଧି ପାଏ, କୋଷ୍ଠକାଠିନ୍ୟ ଦୂର ହୁଏ, ଫୁସ୍ଫୁସ୍ ସତେଜ ରହେ ଏବଂ ମୂତ୍ରଗ୍ରନ୍ଥି ନିର୍ଦ୍ଦୋଷ ରହେ।